ଡିଜିପି ଚୟନ ଦ୍ୱନ୍ଦ୍ୱ 13ରେ ୟୁପିଏସ୍ସି ବୈଠକ। ରାଜ୍ୟର କିଏ ହେବ ପରବର୍ତ୍ତୀ ଡିଜିପି ସେ ନେଇ କଳ୍ପନା ଜଳ୍ପନା ଚାଲିଛି। ଲଢ଼େଇ ତୀବ୍ର ହେଉଥିବା ବେଳେ ସୁପ୍ରିମକୋର୍ଟରେ ହେବ ଏହାର ଶୁଣାଣି। ଜଣେ କନିଷ୍ଠ ଅଧିକାରୀଙ୍କୁ ଡିଜିପି ଲିଷ୍ଟରେ ସାମିଲ କରିବାକୁ ଉଦ୍ୟମ କରାଯାଉଥିବା ନେଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରି ପକ୍ଷ ରଖିଛନ୍ତି ବରିଷ୍ଠ ଆଇନଜୀବୀ ପି. ଚିଦମ୍ବରମ୍। ଏହା ସୁପ୍ରିମକୋର୍ଟଙ୍କ 2006 ମସିହାର ପ୍ରକାଶ ସିଂ ମାମଲାରେ ଦିଆଯାଇଥିବା ନିର୍ଦ୍ଦେଶର ଉଲ୍ଲଂଘନ ବୋଲି ଅଭିଯୋଗ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ସୂର୍ଯ୍ୟକାନ୍ତ, ବିଚାରପତି ଜୟମାଲ୍ୟା ବାଗ୍ଚି ଏବଂ ବିଚାରପତି ଭି. ମୋହନଙ୍କୁ ନେଇ ଗଠିତ ଖଣ୍ଡପୀଠ ମଙ୍ଗଳବାର ଏହି ମାମଲାକୁ ଆସନ୍ତାକାଲି ତାଲିକାଭୁକ୍ତ କରିବାକୁ ସମ୍ମତି ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପି. ଚିଦମ୍ବରମ୍ ମାମଲାଟି ଉପସ୍ଥାପନ କରିଥିଲେ। ଡିଜିପି ଚୟନ ପ୍ରକ୍ରିୟାରେ ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶକୁ ରାଜ୍ୟ ସରକାର ଅଣଦେଖା କରୁଥିବା ଅଭିଯୋଗ ଉଠିଥିବା ବେଳେ ଏହି ମାମଲାର ଜରୁରୀ ଶୁଣାଣି ପାଇଁ ସର୍ବୋଚ୍ଚ ଅଦାଲତ ରାଜି ହୋଇଛନ୍ତି। ଆସନ୍ତାକାଲି ଅଗଷ୍ଟ 12 ବୁଧବାର ମାମଲାର ଶୁଣାଣି ହେବ। ଚିଦମ୍ବରମ୍ ଅଭିଯୋଗ କରିଛନ୍ତି ଯେ ଡିଜିପି ନିଯୁକ୍ତି ପାଇଁ ରାଜ୍ୟ ସରକାର ପୂର୍ବରୁ ୟୁପିଏସ୍ସିକୁ ପଠାଇଥିବା ପ୍ୟାନେଲକୁ ପ୍ରତ୍ୟାହାର କରିଛନ୍ତି। ଏବେ ନୂଆ ପ୍ୟାନେଲ ପ୍ରସ୍ତୁତ କରାଯାଉଛି। ଏହି ନୂଆ ତାଲିକାରେ ଯୋଗ୍ୟତା ମାନଦଣ୍ଡ ପୂରଣ କରୁନଥିବା ଜଣେ ଏଡିଜିଙ୍କୁ ପ୍ରଥମେ ଡିଜିପି ପାହ୍ୟାକୁ ପଦୋନ୍ନତି ଦେଇ ତାଙ୍କ ନାମ ୟୁପିଏସ୍ସିକୁ ପଠାଇବାକୁ ଚେଷ୍ଟା ହେଉଥିବା ସେ ଦାବି କରିଛନ୍ତି। ତାଙ୍କ ଅନୁସାରେ ଏପ୍ରିଲରେ ରାଜ୍ୟ ସରକାର ୟୁପିଏସ୍ସିକୁ ଏକ ପ୍ୟାନେଲ ପଠାଇଥିଲେ, ପରେ ତାହା ପ୍ରତ୍ୟାହାର ହୋଇଥିଲା। ମେ ମାସରେ 3 ଜଣ ଡିଜିପି ଓ 8 ଜଣ ଏଡିଜିଙ୍କୁ ନେଇ ଆଉ ଏକ ପ୍ୟାନେଲ ପଠାଯାଇଥିଲା। ଅଗଷ୍ଟ 7ରେ ୟୁପିଏସ୍ସି କେବଳ ଡିଜିପି ପାହ୍ୟାର ଅଧିକାରୀଙ୍କୁ ବିଚାର କରାଯିବ ବୋଲି ସ୍ପଷ୍ଟ କରିଥିବା ଚିଦମ୍ବରମ୍ କୋର୍ଟକୁ ଜଣାଇଛନ୍ତି। ଶୁଣାଣି ବେଳେ ସିଜେଆଇ ସୂର୍ଯ୍ୟକାନ୍ତ କହିଛନ୍ତି ଯେ କେଉଁ ଅଧିକାରୀ ଯୋଗ୍ୟ ଓ କାହାକୁ ବିଚାର କରାଯାଇପାରିବ ସେ ନେଇ ୟୁପିଏସ୍ସି ଭଲ ଭାବରେ ଅବଗତ। ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଅନୁସାରେ ୟୁପିଏସ୍ସି ପଦକ୍ଷେପ ନେବ ବୋଲି ସିଜେଆଇ ଆଶା ପ୍ରକଟ କରିଛନ୍ତି। ଆମେ ଆଶା କରୁଛୁ ୟୁପିଏସ୍ସି ଆମ ରାୟକୁ ପାଳନ କରିବ ବୋଲି ସିଜେଆଇ କହିଛନ୍ତି। ରାୟରେ ଏହା ମଧ୍ୟ କୁହାଯାଇଥିଲା ଯେ ଥରେ ଜଣେ ଅଧିକାରୀଙ୍କୁ ଡିଜିପି ପଦ ପାଇଁ ଚୟନ କରାଯିବା ପରେ ତାଙ୍କର ଅବସର ତାରିଖ ଯାହା ହେଉନା କାହିଁକି ଅତିକମରେ 2 ବର୍ଷର କାର୍ଯ୍ୟକାଳ ରହିବା ଆବଶ୍ୟକ। ଚିଦମ୍ବରମ୍ କହିଥିଲେ ଯେ ଓଡ଼ିଶା ସରକାର ଜଣେ ଅଯୋଗ୍ୟ ଅଧିକାରୀଙ୍କୁ ୟୁପିଏସ୍ସିକୁ ପଠାଯିବାକୁ ଥିବା ପ୍ୟାନେଲରେ ସାମିଲ କରିବାକୁ ଉଦ୍ୟମ କରୁଛନ୍ତି। ଅଗଷ୍ଟ 12ର ଶୁଣାଣିରେ ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେବେ ଓ ଓଡ଼ିଶାର ପରବର୍ତ୍ତୀ ଡିଜିପି ଚୟନ ପ୍ରକ୍ରିୟା କେଉଁ ଦିଗକୁ ଯିବ, ଏବେ ସମସ୍ତଙ୍କ ନଜର ସର୍ବୋଚ୍ଚ ଅଦାଲତଙ୍କ ଉପରେ।